ତମ ମୋ ସ୍କୁତିର ସ୍ୱୀକୃତି ଦେଇ ମୋ ଛାତିରେ ନେଇଯିବି। ହସୁଛି ରାଧା, ଚାଲନ୍ତୁ ଇନ୍ସପେକ୍ଟର ଚାଲନ୍ତୁ। ବାହାଘର ସବୁ ବନ୍ଦ। ସରା ଏଠି ଗୋଟେ ଫଙ୍କସନ ଅଛି, ଏବେ ବାଜା ଫାଜା ସବୁ ବନ୍ଦ। ବନ୍ଦ କର ବେ। ମନୋଜ ଇନ୍ସପେକ୍ଟର, ଆପଣ ବାହାଘର ବନ୍ଦ କରୁଛନ୍ତି କାହିଁକି? ଆପଣ ମୁଣ୍ଡ ଖରାପ ଅଛି ନା? ମୁଣ୍ଡ ଖରାପ ହେଇନି, ବରଂ ତମ ମୁଣ୍ଡ ଖରାପ ହେଇଯାଇଛି। ସେଥିଲାଗି ନିଜ ଝିଅର ହାତ ଗୋଟେ ଖୁନି ଆସାମୀ ବେକାରେ ଛନ୍ଦି ଦେବାକୁ ବସି। କଣ ହେଲା? ମୋ ଝିଅ ଡକ୍ଟର ମଲା ଜଣେ ଖୁନି ଆସାମୀ? ଆରେ ମିଛ, ଏ ସବୁ I said stop it, stop it, stop it. ଆପଣଙ୍କ ମୁଣ୍ଡଟା କଣ ଖରାପ ହେଇଯାଇଛି ଇନ୍ସପେକ୍ଟର? ଯାଆନ୍ତୁ ମେଡିସିନ ଖାଇ ଟିକେ ରେଷ୍ଟ ନେବେ। ଆଉ ଗଲାବେଳେ ଯେମିତି ବାହାଘର ଭୋଜିଟା ଖାଇ ଦେଇଯିବେ। ଇନ୍ସପେକ୍ଟର, ଆପଣ ଆଇନ ବାଟା ଉଲ୍ଟା କରୁଛନ୍ତି ତ? ତାହା ନହେଲେ ଗୋଟେ ମେଡିସିନ କମ୍ପାନୀ ମାଲିକକୁ ଆରେଷ୍ଟ ଲଗାଇ ଗୋଟେ ଡକ୍ଟରକୁ ଆରେଷ୍ଟ ଲାଗୁଛ, ତାକୁ ଟିକେ ଲାଜ ଲାଗୁନି? ଲାଜ ଆରେ ଲାଜ ତ ଡକ୍ଟର ଲାଗିବା କଥା, କାରଣ ସାମାନ୍ୟ କେତେଟା ଟଙ୍କା ପାଇଁ ଡି ମେଡିସିନ କମ୍ପାନୀ ସହିତ ମିଶି ବିଷ ଦଉଛି ବିଷ। ନିଅନ୍ତୁ ପଢ଼ନ୍ତୁ ଏଇ ଏଫଆଇଆରଟା। ଦେଖନ୍ତୁ ଆପଣମାନେ ଯାହା କହୁଛନ୍ତି ସବୁ ସମ୍ପୂର୍ଣ୍ଣ ମିଛ। ଆପଣ ତାଙ୍କୁ ଆରେଷ୍ଟ କରିପାରିବେ, କାରଣ ଡକ୍ଟର ମଲାଙ୍କ ଭିତରେ ଏଇଟା ହଉଛି ଆପଣଙ୍କର ଗୋଟେ ଚକ୍ରାନ୍ତ। ଆସ ମଲା, ବେଦିକି ଯିବ। ବାହାଘର ମତେ ବନ୍ଦ ହୁଏ, ଖୁନି ଆସାମୀ ସହିତ ତ ବାହାଘର କେବେ ସୁଧା ହେଇପାରିବେ? ଆରେ ବିଶ୍ୱାସ କରି ଯାହାକୁ ସାରା ଜୀବନ ବିଶ୍ୱାସ କରି ତାକୁ ଦେଲୁ, ସେ ଆମ ବିଶ୍ୱାସରେ ବିଶ୍ୱାସଘାତ କରୁଛି। ସେ ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶାଇ ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ, ଏ ସମ୍ପୂର୍ଣ୍ଣ ମିଛ। ହଁ ମିଛ, କେବଳ ମିଛ ହେଇଗଲା ମୋ ଝିଅର ବାହାଘର। ଆରେ କାହିଁକି କାହିଁକି ମଲା? ଆରେ ମୋ ଝିଅ ସରେ କାହିଁକି ଏମିତି କଲ? ଆରେ ମୋ ଝିଅ ଟିକେ ଶିବଲିଙ୍ଗା ପୂର୍ବରୁ ତା ମନ ରସ ପଳେଇଗଲା। ଆରେ କାହିଁକି କାହିଁକି ମଲା? ବାପା ଗୌରବ ମାନଙ୍କ ଚକ୍ର ବିହୁଡିଲେ ମଲାଟା ଗୋଟେ ନେଶା ତଥାପି ଆପଣଙ୍କୁ ମୁଁ ହାତରେ ଚଢୁଛି। ବାପା ଆପଣ ଏ ପାତ୍ର ବନ୍ଦ କରନ୍ତୁନି, ତା ନହେଲେ ଏଇ ରାଧା ବିନା ମୁଁ ବଞ୍ଚି ପାରିବିନି। ବାପା ବାପା ଏ ବାହାଘର ବନ୍ଦ ହେଇଗଲେ ତମ ଝିଅ ମଙ୍ଗୁଳା ହେଇ ରହିଯିବ। ହଁ ମଙ୍ଗୁଳାଇ ରହିଯାଉ ପଛେ, ଜୀବନ ସାରା ଅନ୍ୟର ପ୍ରତିଶ୍ରୁତି ଆସିଲା କେତେବେଳେ ଚୋପା ସୁନ୍ଦର ପାଣି ସ୍ୱାସ୍ଥ୍ୟକର ହେଇପାରିବିନି। ତାହେଲେ ଗାଁର ଲୋକମାନେ ଆଙ୍ଗୁଠିରେ କହିବେ, ଆରେ ଏ ବ୍ରଜ ଲାଗୁଛ ଦୁନିଆ ଗୋଟେ ସ୍ୱାସ୍ଥ୍ୟକର। ଇନ୍ସପେକ୍ଟର, ତ ଝିଅ ମଙ୍ଗୁଳାଇ ରହିଯାଉ ପଛେ, ଯଦି ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା, ତାହେଲେ ମୋତେ ଆରେଷ୍ଟ କରନ୍ତୁନି। ଆରେଷ୍ଟ କରନ୍ତୁ। ଆସୁଛି ରାଧା, ଏ ମିଳନ ଆମ ଭାଗ୍ୟରେ ନାହିଁ।
କାଲି ଗଲାବେଳେ ଏତିକି କହିବି ମୁଁ ନିଶ୍ଚୟ ଭାରି ଆସିବି ଆଉ ତମ ମୋ ସ୍ତ୍ରୀର ସ୍ୱୀକୃତି ଦେଇ ମୋ ସାଥିରେ ନେଇଯିବି